ଥରେ ଦେଖିପାରୁଥିବେ ଗାଡ଼ିର କାମ ମରାମତି ହୁଏ। ଏକର ସାଇଡ଼ରେ ବିଲ୍ଡିଂ କାମ ଚାଲିଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମୁଁ ଯେଉଁଠି ଛିଡ଼ା ହେଇଛି ସେଟା ହେଲା ଗୋଟେ ଆକ୍ୱାଗାର୍ଡ଼ ଅଫିସ୍। ଦେଖନ୍ତୁ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଆଜି ଅଛି ଆମର ପଟିଆରେ, ଆଉ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ବି ସକାଳୁ ମୁଁ ବାହାରି ପାରିଲିଣି, ଏପର୍ଯ୍ୟନ୍ତ ହେଲାଣି 3ଟା ପରେ ହେଇଗଲାଣି। ବର୍ତ୍ତମାନ ପାଇଁ ମୁଁ ଭଡ଼ା ବି କରିଚାଲିଛି, ଆଜି ବହୁତ ବ୍ୟସ୍ତ ଥିବାରୁ ମୁଁ ଭିଡ଼ିଓ ବି ସୁଟିଂ କରିପାରିନଥିଲି। ମୁଁ ଦେଖିବା ଆଜି ବର୍ତ୍ତମାନ ପାଇଁ ତ ମୁଁ ଅଛି ପଟିଆରେ। ଇଏ ହେଲା ପଟିଆ, ଗୋଟେ ଆମର ଅଛି ଜାଗାର ନାଁ ହେଲା, ନାଁଟା କ'ଣ ହେଲା, ଆରିଆପଲ୍ଲୀ। ଆରିଆପଲ୍ଲୀ ପଟି ମାନେ ସେ ଜାଗାର ନାଁ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଚାଲନ୍ତୁ ଆଗକୁ ପଢ଼ିବା। ଦେଖିପାରୁଥିବେ ମୁଁ ଯେଉଁଠି ଛିଡ଼ା ହେଇଛି ସେ ସାମ୍ନାରେ ଲେଖା ହେଇଛି ଡକ୍ଟର ଆକ୍ୱାଗାର୍ଡ଼, ଡକ୍ଟର ଆକ୍ୱାଗାର୍ଡ଼ ଲେଖା ହେଇଛି। ସେଇଟା ଗୋଟେ ଆକ୍ୱାଗାର୍ଡ଼ର ଅଫିସ୍, ଆଉ ତା ସାଇଡ଼୍ରେ ଗୋଟେ କାର୍ଟେ ଛିଡ଼ା ହେଇଛି ଦେଖିପାରୁଥିବେ। ଏଇଟା ହେଲା ଆରିଆପଲ୍ଲୀ ଭିଲେଜ୍ ଭିତରେ। ତା ଆଗକୁ ଗୋଟେ କ୍ରିକେଟର ଯେଉଁ ଆମର ଏକାଡେମୀ ଗୋଟେ ଅଛି, କେସି ମେମୋରିଆଲ, ଯିବା ସେଠିକି ଦେଖିକି ଦେଖିବା। ଏଇଟା ଗୋଟେ ଛୋଟ ଛୋଟ ପିଲା ବେଶି ଖେଳୁଛନ୍ତି, ଗୋଟେ ଏକାଡେମୀଟେ। ଦେଖିପାରୁଥିବେ ପଛର ଦୃଶ୍ୟ, ଏଇଟା ହେଲା ଆରିଆ ଭିଲେଜ୍, ଏ ସରି ଆରିଆ ଭିଲେଜ୍ ଆରିଆପଲ୍ଲୀ ପଟିଆ। ତମାନେ ଦେଖିପାରୁଛ ସାଙ୍ଗମାନେ କେତେ ଗାଡ଼ି ହେରିକି ଠିଆ ହେଇଛି, ଏଠି ଗାଡ଼ିର କାମ ମରାମତି ହୁଏ। ମୋ ପଛରେ ଦେଖିପାରୁଥିବେ ଗାଡ଼ିର କାମ ମରାମତି ହୁଏ। ଏକର ସାଇଡ଼୍ରେ ବିଲ୍ଡିଂ କାମ ଚାଲିଛି ଦେଖିପାରୁଥିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଟୋଟାଲି। ଦେଖନ୍ତୁ ମୁଁ ଆପଣଙ୍କୁ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ବି ଅପଲୋଡ଼ କରୁଛି, ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି କମେଣ୍ଟ ବି କରନ୍ତୁ। ମୋ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ଡେଲି ଡେଲି ଭିଡ଼ିଓ ଏମିତି ପକାଉଛି, ଦେଖିପାରିବେ ମୁଁ କେଉଁ କେଉଁ ଜାଗା ବୁଲୁଛି, ଆପଣମାନଙ୍କୁ ବି ଦେଖାଉଛି ମୋ ନିଜ। ଏଇ ଯେଉଁ ଗାଡ଼ିଟିଏ ଗଲା ସେ ଆମର ଆସୋସିଏସନ୍ର ପିଲା, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲି ଦେଖିପାରୁଥିବେ। ସେ ଗାଡ଼ିଟି ଯାଉଛି ବର୍ତ୍ତମାନ ପାଇଁ, ମୁଁ ଯେଉଁ କୋଚ୍ କଥା କହୁଥିଲି, ଏକାଡେମୀ କଥା କହୁଥିଲି, ଏଇଟା ହେଲା ଆମର ଭୁବନେଶ୍ୱର ବ୍ୟାଡ଼ମିଣ୍ଟନ ଚମ୍ପିଅନସିପ୍, ଭୁବନେଶ୍ୱର ସିଟି ବ୍ୟାଡ଼ମିଣ୍ଟନ ଚମ୍ପିଅନସିପ୍। ମୁଁ ଆପଣଙ୍କୁ ବୋଟଟା ବି ଦେଖାଉଛି, ଯାଉଛି ପାଖକୁ ସେ ଗ୍ରାଉଣ୍ଡଟା। ବହୁତ ଛୋଟ ଛୋଟ ପିଲା ଆସିକି ବି ଆଡ଼ମିସନ୍ ହେଉଛନ୍ତି। ଦେଖିପାରୁଥିବେ ଲେଖା ହେଇଛି ଯାହା, ଗ୍ରାଉଣ୍ଡଟା ହେଲା ସେଇଆ, ଏଠି କ୍ରିକେଟ୍ ବି ଖେଳ ହୁଏ, ବ୍ୟାଡ଼ମିଣ୍ଟନ୍ ବି ଖେଳ ହୁଏ। ଏକ ସାଇଡ଼୍ରେ ବିଲ୍ଡିଂ ଦେଖନ୍ତୁ କେତେ ବିଲ୍ଡିଂ କାମ ଚାଲିଛି। ରଙ୍ଗ କେମିତି ଅଛି ଦେଖିଛନ୍ତି, ଦେଖିଲେ ତ ଏକାଡେମୀ ଫିଲ୍ଡ ଦେଖିଲେ, ଯଦି ଆପଣ ଦେଖିଲେ ଗୋଟେ କମେଣ୍ଟ ବି କରନ୍ତୁ ଏକାଡେମୀ କେମିତି ହେଇଛି। ଏତେ ଛୋଟ ଛୁଆ ବି ଆସୁଛନ୍ତି, ସେ ଭାଇ ଜଣକ ଆସିକି 2 ମିନିଟ୍ ହେଇଗଲୁ, ତାପରେ ମୋ ମୋବାଇଲ ରିଚାର୍ଜଟା ବି ଶେଷ ହେଇଗଲା, ରିଚାର୍ଜ କଲି ଭିଡ଼ିଓଟା ସ୍କିପ୍, ଭିଡ଼ିଓଟା ମୁଁ ଭିଡ଼ିଓ ସୁଟିଂ କରୁଥିଲି।
ପରିବେଶ ଏମିତି ଅଛି ଦେଖିଥିବେ ଏ ଜାଗାର ପରିବେଶ ଏମିତି ଅଛି ଏ ହେଲା ଆରିଆପଲ୍ଲୀ ପ୍ରଥମେ କହିଥିଲି ଏବେ ବି କହୁଛି ଏଇଟା ହେଲା ଆରିଆପଲ୍ଲୀ ଜାଗା ଆପଣ ଥିଲେ ଆରିଆପଲ୍ଲୀର ଦୃଶ୍ୟ ଆଉ ଆପଣଙ୍କୁ ଦେଖିବେ ଏଇ ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରିବେ ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୁହେଁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଜି ଆଜି ଏଇ ଭିଡ଼ିଓଟି ଚଲା କାଲି ଦେଖାହେବ ନୂଆ ଭିଡ଼ିଓ ଜୟ ଜଗନ୍ନାଥ।